ଆସୁଛି ଆଉ ଏକ ବାତ୍ୟା ଓଡ଼ିଶା ଉପରେ ପଡିପାରେ ବଡ ପ୍ରଭାବ। ନଭେମ୍ବରରେ ପୁଣି ଆସୁଛି ଆଉ ଏକ ବାତ୍ୟା ଓଡ଼ିଶା ଉପରେ ପଡିପାରେ ବଡ ପ୍ରଭାବ। କେମିତି ରହିବ ପ୍ରଭାବ, କେଉଁ ଆଡକୁ ମୁହାଁଇବ ତାହା ସ୍ପଷ୍ଟ ହୋଇନଥିଲେ ବି ଏବେ ଏମିତି ଏକ ଚର୍ଚ୍ଚା ଖୁବ୍ ହେଉଛି। ବାତ୍ୟା ଦାନା ଧୂଙ୍କ ନସରୁଣୁ ଏଭଳି ଏକ ଖବର ସମସ୍ତଙ୍କୁ ଚକିତ କରିଛି। ପୁରା ବେଳେ ଯେଉଁ କିଛି ଅଞ୍ଚଳରେ ପଡିଛି ତାହା ବି କିଛି କମ୍ ନୁହେଁ। ବିଶେଷ କରି ଦାନା ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡା ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ନଭେମ୍ବରରେ ଆଉ ଏକ ବାତ୍ୟା ଆସିବା ନେଇ କିମ୍ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ, କିନ୍ତୁ ଖଡ଼ିରତ୍ନ ପଞ୍ଜିକାରେ ଏହାକୁ ନେଇ ସୂଚନା ରହିଛି। ପଞ୍ଜିକାରେ ଲେଖାଯାଇଛି ରାଜ୍ୟର ଉପକୂଳ ଅଞ୍ଚଳ ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର, ନିଆଳି ପ୍ରଭୃତି ଅଞ୍ଚଳରେ ଘୂର୍ଣ୍ଣି ବାତ୍ୟା, ପ୍ରଚଣ୍ଡ ବାୟୁ ପ୍ରବାହ ସହ ସାମୁଦ୍ରିକ ଝଡ଼ ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଅକ୍ଟୋବର 17-23 ମଧ୍ୟ, ଅକ୍ଟୋବର 26-30 ମଧ୍ୟ ଏବଂ ନଭେମ୍ବର 5-9 ମଧ୍ୟ ଏବଂ ନଭେମ୍ବର 11-15 ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ, ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନ ଜୀବନ ପ୍ରଭାବିତ ହେବ। ପଞ୍ଜିକାର ଏହି ତଥ୍ୟକୁ ନେଇ ଲୋକେ ଆତଙ୍କିତ ଥିବାବେଳେ ଜ୍ୟୋତିର୍ବିଦ ମଧ୍ୟ ତାଙ୍କ ମତ ରଖୁଛନ୍ତି। ଖଡ଼ିରତ୍ନ ପଞ୍ଜିକାରେ ଦିଆଯାଇଥିବା ଅକ୍ଟୋବରର ଏହି ସୂଚନା ସତ ହୋଇସାରିଛି। ଆଉ ବାତ୍ୟାର ରଦାନା ବିଶେଷ କରି 3 ଜିଲ୍ଲାକୁ ପ୍ରଭାବିତ କରିଛି। ହେଲେ ଖଡ଼ିରତ୍ନ ପଞ୍ଜିକାରେ ନଭେମ୍ବର ମାସରେ ପୁଣି ଓଡ଼ିଶାକୁ ଆସିବାକୁ ଥିବା ଏହି ବାତ୍ୟା ସଂକେତ କେତେ ସତେ ହେଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ହେଲେ ଏହି ପଞ୍ଜିକାର ପୂର୍ବାନୁମାନକୁ ନେଇ ସାଧାରଣରେ ଜୋର ଚର୍ଚ୍ଚା ହେଉଛି।